କରୋନା ବିରୋଧୀ ଲଢ଼େଇ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଜାରି ହୋଇଥିବା ଲକ୍ଡାଉନ୍ ଆଜିଠାରୁ କୋହଳ ହେବା ନେଇ ସଙ୍କେତ ଦେଇଥିଲେ ସରକାର। କେତେକ ସର୍ତ୍ତ ସହିତ ତାଲାବନ୍ଦ କଟକଣା କୋହଳ ହେବା ନେଇ ସୂଚନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖ ଅର୍ଥାତ୍ ଆଜିଠାରୁ ସାରା ଦେଶରେ ଏହାକୁ କାର୍ଯ୍ୟକାରୀ କରାଯିବ। କରୋନା ହଟ୍ସ୍ପଟ୍ ଅଞ୍ଚଳକୁ ବାଦ ଦେଇ ଅନ୍ୟ ସ୍ଥାନରେ କଟକଣା କୋହଳ ହେବ। ଆଜିଠାରୁ କ'ଣ କ'ଣ କୋହଳ ହେବ ଜାଣିବା ସବୁକିଛି ଏହି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏମିତି ହିଁ କିଛି ଲେଟେଷ୍ଟ ନ୍ୟୁଜ୍ ନେଇ ଆପଣଙ୍କ ପାଖକୁ ଆସିଥାଉ। ଚାଲନ୍ତୁ ଡେରି ନକରି ପ୍ରଥମେ ଦେଖିବା ଗାଡ଼ି ଚାଳକଙ୍କ ପାଇଁ କ'ଣ କେମିତି କୋହଳ ହେଇଛି। କେବଳ ଜରୁରୀ କାମରେ ଗାଡ଼ି ନେଇ ବାହାରି ପାରିବେ ଲୋକେ। ଚାରି ଚକିଆ ଗାଡ଼ିରେ ଡ୍ରାଇଭର ସହ ପଛ ସିଟ୍ରେ ବସିବେ ଜଣେ ପାସେଞ୍ଜର। ଦୁଇ ଚକିଆ ଗାଡ଼ିରେ କେବଳ ଜଣେ ଯିବାକୁ ମିଳିବ ଅନୁମତି। ଏବେ ଦେଖିବା କ୍ୟାବ୍ ସେବା। ଟ୍ୟାକ୍ସି, ଅଟୋରିକ୍ସା ଓ କ୍ୟାବ୍ ସେବା ମେ 3 ତାରିଖ ଯାଏଁ ବନ୍ଦ ରହିବ। ଏହି ସମୟରେ ଖୋଲା ରହିବ ଗାଡ଼ି ମରାମତି ଦୋକାନ। ଏବେ ଦେଖିବା କାର୍ଯ୍ୟାଳୟଗୁଡ଼ିକ ପାଇଁ କ'ଣ ରହିଛି ନିୟମ। 50% କର୍ମଚାରୀରେ ଚାଲିବ କେବଳ IT କମ୍ପାନୀ। ଅନ୍ୟାନ୍ୟ ଅଫିସ 33% କର୍ମଚାରୀରେ ଚଳାଇବାକୁ କଟକଣା। ସାମାଜିକ ଦୂରତା ରଖି ବଡ଼ ଗାଡ଼ିରେ ଅଫିସ ଆସିବେ କର୍ମଚାରୀ। ଅଫିସ ଭିତରେ 10 ଫୁଟ ଦୂରତା ରଖି କାମ କରିବେ କର୍ମଚାରୀ। ଭିନ୍ନ ଭିନ୍ନ ସିଫ୍ଟରେ କର୍ମଚାରୀ ଆସିବେ ଓ ଅଲଗା ଅଲଗା ଲଞ୍ଚ ବ୍ରେକ୍ ରହିବ। ସମସ୍ତ କର୍ମଚାରୀ ମାସ୍କ ପିନ୍ଧି ଆସିବାକୁ ବାଧ୍ୟ। ଲିଫ୍ଟରେ 4 ଜଣରୁ ଅଧିକ ଯାଇପାରିବେ ନାହିଁ। ଅଫିସରେ ଥର୍ମାଲ ସ୍କ୍ରିନିଂ ଓ ହ୍ୟାଣ୍ଡ ସାନିଟାଇଜର ରଖିବାକୁ ପରାମର୍ଶ। 65 ବର୍ଷରୁ ଅଧିକ ଓ 5 ବର୍ଷରୁ କମ୍ ବୟସର ପିଲା ଥିବା କର୍ମଚାରୀ ଘରୁ କାମ କରିବେ। ଏବେ ଦେଖିବା ଇ କମର୍ସ ପାଇଁ କ'ଣ କୋହଳ ରହିଛି। ଆମାଜନ, ଫ୍ଲିପକାର୍ଟ ଭଳି ଅନଲାଇନ୍ ସପିଂ ସଂସ୍ଥା କାରବାର ଜାରି ରଖିବେ, ହେଲେ କେବଳ ଜରୁରୀ ସାମଗ୍ରୀ ଯୋଗାଇ ପାରିବେ। ଏସବୁ ଅନଲାଇନ୍ ସଂସ୍ଥା। ସାମାଜିକ ଦୂରତା ରକ୍ଷା କରି କାରବାର କରିପାରିବେ କିରାନା ଦୋକାନ। ଏବେ ଦେଖିବା ନିର୍ମାଣ କାମ। ଆଜିଠାରୁ ଆରମ୍ଭ ହେବ ସମସ୍ତ ପ୍ରକାର ନିର୍ମାଣ କାମ। କେତେକ କଟକଣା ଭିତରେ ଚାଲିବ ରିଅଲ ଇଷ୍ଟେଟ୍ କାମ, ହେଲେ ବାହାର ରାଜ୍ୟରୁ ଶ୍ରମିକ ଆଣିପାରିବେ ନାହିଁ ଠିକାଦାର। ଏବେ ଦେଖିବା କୃଷି କାମରେ କ'ଣ କୋହଳ ହେଇଛି। ସୋମବାରଠାରୁ ସାରା ଦେଶରେ ଆରମ୍ଭ ହେବ କୃଷି କାମ। ଖାଦ୍ୟ ସାମଗ୍ରୀ ପ୍ୟାକେଟିଂ ଓ ବିତରଣକୁ ଦିଆଯିବ ଅନୁମତି। ସାମାଜିକ ଦୂରତା ରଖି କାମ କରିବେ ଏ ସମ୍ପର୍କିତ କମ୍ପାନୀ। ଏବେ ଦେଖିବା ସେବା କ୍ଷେତ୍ର। ଇଲେକ୍ଟ୍ରିସିଆନ, ପାଣି ପାଇପ୍ ମିସ୍ତ୍ରୀ, ମୋଟର ମେକାନିକାଲ କାମ କରିପାରିବେ। କାଠ କାମ କଟକଣା ମୁକ୍ତ କରାଯାଇଛି। କେବୁଲ ଓ DTH ସେବା ପ୍ରଦାନକାରୀ ମରାମତି ଓ ସେବା ଜାରି ରଖିବେ। ଏବେ ଦେଖିବା ସାମଗ୍ରୀ ପରିବହନ ପାଇଁ କୋହଳ କ'ଣ ରହିଛି। ସୋମବାରଠାରୁ ଅବାଧରେ ହେବ ସମସ୍ତ ପ୍ରକାର ସାମଗ୍ରୀ ପରିବହନ। ଟ୍ରେନ୍ ଓ କାର୍ଗୋ ବିମାନରେ ସାମଗ୍ରୀ ପରିବହନକୁ କଟକଣା ମୁକ୍ତ କରାଯାଇଛି। 2 ଜଣ ଡ୍ରାଇଭର ଓ ଜଣେ ହେଲ୍ପରରେ ଚାଲିବ ଟ୍ରେନ୍ ଓ କାର୍ଗୋ ବିମାନ। ଏବେ ଶେଷରେ ଦେଖିବା ଜରୁରୀ ସେବା କ'ଣ ଅଛି। ବ୍ୟାଙ୍କ, ATM, ପୋଷ୍ଟ ଅଫିସ ଓ ପେଟ୍ରୋଲ ପମ୍ପ ଖୋଲା ରହିବ। ହସ୍ପିଟାଲ, ନର୍ସିଂ ହୋମ୍, ଲାବୋରେଟୋରୀ ଓ ଔଷଧ ଦୋକାନ ଖୋଲା ରହିବ। ଆମ୍ବୁଲାନ୍ସ, ଡକ୍ଟର, ସ୍ୱାସ୍ଥ୍ୟକର୍ମୀ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଏହିସବୁ ଜିନିଷ ଉପରେ କେନ୍ଦ୍ର ସରକାର ଆଜିଠାରୁ କୋହଳ ରଖିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଗୋଟେ ନିଶ୍ଚୟ ଦେବେ। ଆଉ ଯଦି କିଛି ପରିବର୍ତ୍ତନ ଆମ ଚ୍ୟାନେଲରେ ଆଣିବାକୁ ଚାହୁଁଛନ୍ତି, କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଆପଣ ଆମକୁ ଜଣାଇ ପାରିବେ। ଆଉ ଏଇଭଳି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇଯାଆନ୍ତୁ।